ଅବିବାହିତ ଝିଅଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1ରୁ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ କେଉଁମାନେ ପାଇବେ ଏହି ରାଶି? ଝିଅମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ଦିଲ୍ଲୀ ସରକାର। ଘୋଷଣା କରିଛନ୍ତି ଯେ ଲାଡଲି ଯୋଜନାର ପ୍ରାୟ 40,000 ହିତାଧିକାରୀ ଅକ୍ଟୋବର 1ରେ ଆକାଉଣ୍ଟକୁ ଟଙ୍କା ଆସିବ। ତାଳକଟୋରା ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ରାଶି ବଣ୍ଟନ କରାଯିବ। ଅନେକ ପରିବାର ଗତ କିଛି ମାସ ଧରି ପେମେଣ୍ଟ ଅପେକ୍ଷା କରିଛନ୍ତି। ଏହି ବିଳମ୍ବକୁ ଦୂର କରିବା ପାଇଁ ସରକାର ସମସ୍ତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଅଧିକାରୀମାନେ ଯେଉଁ ଝିଅମାନଙ୍କର ଆବେଦନ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥିଲା, ଯେଉଁମାନେ ସ୍କୁଲ ପରିବର୍ତ୍ତନ କରିଥିଲେ କିମ୍ବା ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସମସ୍ତ ବିଚାରାଧୀନ ମାମଲା ସମାଧାନ କରାଯାଇଛି ଏବଂ ପେମେଣ୍ଟ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଲାଡଲି ଯୋଜନା ଜାନୁଆରୀ 2008ରେ ଦିଲ୍ଲୀରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଝିଅ ଜନ୍ମକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ଶିକ୍ଷାର ପ୍ରତ୍ୟେକ ପର୍ଯ୍ୟାୟରେ ଆର୍ଥିକ ସହାୟତା ପ୍ରଦାନ କରିବା। ଯୋଜନା ଅଧୀନରେ ଆନୁଷ୍ଠାନିକ ଜନ୍ମ ପାଇଁ 11,000 ଟଙ୍କା ଏବଂ ଘରେ ଜନ୍ମ ପାଇଁ 10,000 ଟଙ୍କା ପ୍ରଦାନ କରାଯାଏ। ଏହାପରେ 10,000 ଟଙ୍କା ପ୍ରଦାନ କରାଯିବ। ଶ୍ରେଣୀ 1, 6, 9 ଏବଂ 10ରେ ପ୍ରବେଶ କଲେ 5,000 ଟଙ୍କା ମିଳିଥାଏ। ଏହି ରାଶି ସିଧାସଳଖ ପ୍ରାପ୍ତ ହୁଏ ନାହିଁ। ଏହାକୁ ଏସ୍ବିଆଇ ଜୀବନ ବୀମାରେ ଏକ ମିଆଦୀ ଜମା ଭାବରେ ଜମା କରାଯାଏ। ଝିଅଟି 18 ବର୍ଷ ବୟସର ହେଲେ କିମ୍ବା ଦଶମ ଶ୍ରେଣୀ ପୂରଣ କଲେ ପରିବାର ସୁଧ ସହିତ ଏ ରାଶି ଉଠାଇ ପାରିବେ। ଏହି ରାଶି ଝିଅଟିର ଉଚ୍ଚଶିକ୍ଷା, ଦକ୍ଷତା ତାଲିମ କିମ୍ବା ଏକ ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଇପାରିବ। ଲାଡଲି ଯୋଜନା କେବଳ ସେହି ଝିଅମାନଙ୍କୁ ଲାଭ ଦିଏ ଯେଉଁମାନେ ଦିଲ୍ଲୀରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନଙ୍କର ପରିବାର ଅତି କମ୍ରେ 3 ବର୍ଷ ଧରି ଦିଲ୍ଲୀରେ ରହୁଛନ୍ତି। ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ ଏବଂ କେବଳ ଦୁଇଟି ଝିଅ ଯୋଗ୍ୟ। ଝିଅଟି ଦିଲ୍ଲୀ ସରକାର, ଏମସିଡି କିମ୍ବା ଏନଡିଏମସି ଦ୍ୱାରା ଅନୁମୋଦିତ ସ୍କୁଲରେ ମଧ୍ୟ ନାମ ଲେଖାଇଥିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।